ବଲାଙ୍ଗୀର ତୁରେକେଲା ବ୍ଲକ ମୁରିବାହାଲ ବ୍ଲକ ସୀମାନ୍ତ ତଥା 42 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ରହିଛି ଡଙ୍ଗରବୁଢ଼ା ପୁଞ୍ଜିପଥର ମନ୍ଦିର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି, ହେଲେ ବିକାଶ ହୋଇପାରୁନାହିଁ। ଏଠାରେ ଦୈନନ୍ଦିନ ଶହ ଶହ ପର୍ଯ୍ୟଟକ ଆସନ୍ତି। ବଙ୍ଗେମୁଣ୍ଡାଠାରୁ 7 କିଲୋମିଟର ଓ କଣ୍ଟାବାଞ୍ଜିଠାରୁ 8 କିଲୋମିଟର ଦୂରରେ ଏହି ମନ୍ଦିରଟି ଅବସ୍ଥିତ। ଏଠାରେ ବିଭିନ୍ନ ଦେବାଦେବୀଙ୍କର ମଧ୍ୟ ମନ୍ଦିର ରହିଛି। ତତ୍କାଳୀନ ବଙ୍ଗେମୁଣ୍ଡା ଜମିଦାରଙ୍କ ସମୟରୁ ଏହି ମନ୍ଦିରଟି ସ୍ଥାପିତ ହୋଇଥିଲା। କ'ଣ କରିଛନ୍ ବାବା, ଯେହେତୁ ଆମର ଇନେ ଜଣେ ଲୋକ ଲେଡ଼ିଜ୍ ଥିଲେ, ଅନ୍ଧଣୀ ଥିଲେ, ସେ ସମୟରେ ପଥର ଚଢ଼ା ହେଉଥିଲା, ଇନେ କୌଣସି ମନ୍ଦିର ନେଇଥାଏ। ସେ ସମୟରୁ ତାର ମାନେ କିରି ତାଙ୍କର ଦୁଇଟା ନୟନ ଦେଖିଲା ଯୁଗରୁ ତାଙ୍କର ଦୁଇଟା ଆଖି ଦେଖିପାରିଲା। ସେନୁ ଆମେ ଅତି ବିଶ୍ୱାସ କଲୁ, ଆର୍ ସେନୁ ଆର୍ ପୂଜାପାଠ ଟିକେ ଅତି ଆମେ ଆନନ୍ଦସେ କରିଛୁଁ ଆଜ୍ଞା। ବହୁତ କିଛି ପୁରୁଣ ଅଛେ, ଜାଣା କହିବ ସେଇଟା ଆପଣଙ୍କର ମନସ୍କାମନା ସିଦ୍ଧି ହେବା। ବାବାକୁ ଭକ୍ତି ଭାବନାରେ ଯଦି ଆପଣ ଯଦି ଆରାଧନା କରିବେ ତ ନିଶ୍ଚୟ ପୂରଣ କରିବେ। ସେ 4 ମନ୍ଦିର ଅଛି, ଡଙ୍ଗରବୁଢ଼ା ଶିବ ମନ୍ଦିର, ହନୁମାନ ମନ୍ଦିର, ସନ୍ତୋଷୀ ମନ୍ଦିର, ଜଙ୍ଗଳ ପାହାଡ଼ରେ ଅଛି 451 ପାହୁଲ, ବନ୍ଧୁର୍ଗା ମାଙ୍କର ପୂଜା। ଏହି ମନ୍ଦିରଟା ଡଙ୍ଗରବୁଢ଼ାଙ୍କର ଯାହା ରାଜାଟି ଶାସନରୁ ଆଗ ରୋଡ଼ ରାସ୍ତା ନେଇଥାଏ, ସାଇକେଲ ବି ନେଇଥାଏ, ଲୋକ ପାଇଦଲ ଯାଉଥିଲେ ସେଇ ଟାଇମ୍ର ଅନୁଷ୍ଠାନର କଥା। ଯେଉଁ ଲୋକଟେ ଏଇ ରାସ୍ତାରେ ଗଲେ ଯେ ଡଙ୍ଗରବୁଢ଼ା ବୋଲିକରି ପଥରଟେ ଦେଉଥିଲେ, ସେ ନଡ଼ିଆ ବି ନେଇ ଫାଟୁଥିଲେ, ନା ସିନ୍ଦୁର ନା କିଛି ନାହିଁ। ଲୋକଙ୍କର ବିଶ୍ୱାସ ଥିଲା ଯେ ପଥରଟେ ପକାଇ ଦେଇକରି ଯାଏ ଡଙ୍ଗରବୁଢ଼ା, ମୋର ଅମକା ଜିନିଷଟେ ମୋର ମାନସିକଟି ପୂର୍ଣ୍ଣ ହେବ ବୋଲି ସେମାନେ ଖୁସିରେ ତାଙ୍କର ପୂର୍ଣ୍ଣ ହୋଇକରି ତାଙ୍କର ଘରକୁ ଫେରି ଆସୁଥିଲେ। ଏହିପରି ଭାବରେ ଲୋକଙ୍କର ପ୍ରଭାବ ହୋଇକରି ମାଆଙ୍କର ସତଗୁଣ ଦେଖିକରି ଜିନିଷଟା ଆକିଟା ବଢ଼ିଯାଇଛି। ଏଠି ପ୍ରଶ୍ନ ଉଠୁଛି, ଏତେ ବର୍ଷ ପରେ ମଧ୍ୟ ବିକାଶ ନ ହେବାର କାରଣ କ'ଣ? ବିଭାଗୀୟ ଅଧିକାରୀଙ୍କର ନଜରରେ ଅଛି ନା ନାହିଁ? ଏହି ସ୍ଥାନ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଲୋକେ ବଣଭୋଜି, ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ସହିତ ଦୈନନ୍ଦିନ ମନ୍ଦିରକୁ ଶ୍ରଦ୍ଧାଳୁମାନେ ପୂଜା କରିବା ପାଇଁ ଆସିଥାନ୍ତି। ଲୋକେ ଏହି ରାସ୍ତାରେ ଯିବା ଆସିବା କରୁଥିଲା ବେଳେ ଗାଡ଼ିକୁ ଅଟକାଇ ମଧ୍ୟ ପୂଜା କରିଥାନ୍ତି, ହେଲେ ଏଠାରେ ପିଇବା ପାଣି ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ବଙ୍ଗମୁଣ୍ଡାଠୁ କଣ୍ଟାବାଞ୍ଜିର ମଧ୍ୟରେ ଏଇଟା ଅଛେ ପୁଞ୍ଜିପଥର ଯେନ୍ଟା, ଆର୍ ସେ ଜାଗାରେ ବହୁତ ଲୋକ ବଣଭୋଜି ପାଇଁ ଆସୁଛନ୍। ତାଙ୍କର ଗୋଟେ ଆମର ଜଙ୍ଗଲ ବିଭାଗ ଥ୍ରୁରୁ ଗୋଟେ ଏଇଟା ବି ଅଛେ, ବାକି ସେନ କୌଣସି ସୁବିଧା ନାହିଁନ ସରକାର ଥ୍ରୁରୁ। ଲୋକମାନଙ୍କର ପାଇଁ ଲାଇଟ୍ର ବ୍ୟବସ୍ଥା ନାହିଁ, ଖାଇବାର ପିଇବାର ଲାଗି ବି ସୁବିଧା ନାହିଁ, ତାପରେ ପର୍ଯ୍ୟଟନ ବିଭାଗ କୌଣସି ଦୃଷ୍ଟି ଦେଉନାହାନ୍ତି। ତାପରେ ଯେଉଁ ପାହାଡ଼ ଅଛେ ତାର ଉପରେ ମନ୍ଦିର ଗୋଟେ ବି ଅଛେ, ତାର ରକ୍ଷଣାବେକ୍ଷଣ ତାର ଯିବାର ଲାଗି ରୋପୱେର ଗୋଟେ ବି ବ୍ୟବସ୍ଥା କରିବାର କଥା। ଏଡ଼େ ବଡ଼ ତାମାନେ ପ୍ରପର୍ଟି ଥାଇକରି ତମର ପର୍ଯ୍ୟଟନ ମାନେ ଆକର୍ଷିତ କରିବାର ଲାଗି ବ୍ୟବସ୍ଥା କିଛି ନାହିଁ ହେବାର। ପୁଞ୍ଜି ପୁଞ୍ଜି କରି ପଥର ରଖିକରି ଲୋକ ଆଶା ବିଶ୍ୱାସରେ ଯେଉଁଥିଲେ ବୋଲି ତାର ନାଁ ପୁଞ୍ଜି ପଥର ହେ। ଆଉ ଏଥର ଚାରିଆଡ଼େ ଯେନ୍ ସବୁ ପାର୍ଶ୍ୱରେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଛି, ସେଥିଲାଗି ଏଇଟା ପର୍ଯ୍ୟଟନ କ୍ଷେତ୍ର ହେବାର କଥା। ଆଉ ଏତାର ପାଖେ କୋକଡୁଙ୍ଗରି ବି ଲାଗିକରି ଅଛେ, ତାପରେ ଆପଣଙ୍କର ତାର ତଳେ ବିରାଟ ପୁଷ୍କରିଣୀ ଅଛେ, ଏବଂ ବନ ପ୍ରକଳ୍ପ ତରଫରୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାହେଉଛେ। ତେଣୁ ଏଇଟାକୁ ନିହାତି ଭାବରେ ଏ ଅଞ୍ଚଳ ଗୋଟେ ପର୍ଯ୍ୟଟନସ୍ଥଳୀ ହେ, ଏବଂ ସମସ୍ତଙ୍କ ଆଶା ଭରସା ହେଉଛି ଏଇ ପୁଞ୍ଜି ପଥର। ଏଥିରେ ସମସ୍ତେ ଜନସାଧାରଣ ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟାକୁ ପର୍ଯ୍ୟଟନସ୍ଥଳୀ ଭାବରେ ଘୋଷଣା କରନ୍ତୁ। ଏହି ପୀଠର ସୁରକ୍ଷା ଦିଗରେ ସରକାର କେବେ ପଦକ୍ଷେପ ନେଉଛନ୍ତି ଓ ପର୍ଯ୍ୟଟନସ୍ଥଳୀର ମାନ୍ୟତା କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ମୁରିବାହାଲ ବ୍ଲକ ଓ ତୁରକେଲା ବ୍ଲକର ସୀମାନ୍ତରେ ଅଛି ପୁଞ୍ଜିପଥର ମନ୍ଦିର। ଏହି ମନ୍ଦିର ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏହି ପୁଞ୍ଜିପଥରର ବିଭିନ୍ନ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କଠାରେ ଦୃଷ୍ଟାକର୍ଷଣ କରିଛନ୍ତି, ହେଲେ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ଏହି ପୁଞ୍ଜିପଥର ମନ୍ଦିରକୁ କେବେ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଉଛନ୍ତି ଏବଂ ଏହାର ଉନ୍ନତିକରଣ କରୁଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।